ପାରାଦୀପ ଆଇଓସିଏଲ୍ ପାଇପ୍ଲାଇନ୍ରୁ ତେଲ ଲିକ୍ ଅଠରବାଙ୍କିରୁ ନେହେରୁ ବଙ୍ଗଳା ରାସ୍ତାକଡ଼ ଅଣ୍ଡରଗ୍ରାଉଣ୍ଡ ପାଇପ୍ଲାଇନ୍ରୁ ତେଲ ଲିକ୍ ହୋଇଥିବା ଜଣାପଡ଼ିଛି। ହଜାର ହଜାର ଲିଟର ଅଶୋଧିତ ତୈଳ ମାଟିରେ ମିଶିଥିବା ଦେଖିବାକୁ ମିଳିଛି ଏବଂ ନିକଟରେ ଥିବା ହେନ୍ତାଳ ବଡ଼ ଏବଂ କାଉଡ଼ିଆ ନଦୀ ଜଳ ପ୍ରଭାବିତ ହୋଇଛି। ପାଇପ୍ କଣା କରି ତେଲ ଚୋରି କରାଯାଉଥିବା ସନ୍ଦେହକୁ ଘନୀଭୂତ କରିଛି ଏବଂ ନିକଟରେ ପଡ଼ିଛି ତେଲ ଜାର୍କିନ୍ ବି ତରବରିଆ ଭାବେ ମରାମତି ହୋଇଛି। ବିଭାଗୀୟ ଅଧିକାରୀ କିନ୍ତୁ ଘଟଣାକୁ ଅସ୍ୱୀକାର କରିଥିବା ଜଣାପଡ଼ିଛି। ରମାକାନ୍ତ ନାୟକ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ରମାକାନ୍ତ, ପାଇପ୍ଲାଇନ୍ରୁ ତେଲ ଚୋରି ହେଉଥିଲା ବୋଲି ଅଭିଯୋଗ ଆସିଛି ଏବଂ ଏବେ ତ ତେଲ ଏଭଳି ଲିକ୍ ହେଉଛି ଯେ ଯାଇକି ନଦୀ ଜଳରେ ସିଧା ମିଶୁଛି, ମରାମତି କରାଗଲାଣି କି? ଦେଖନ୍ତୁ, ତେଲ ଯୋଉ ପରିମାଣରେ ଲିକ୍ ହେଇଛି, ଯୋଉ ସେଇ ପାଖ ଦେଇ ଯାଇଛି କାଉଡ଼ିଆ ନଦୀ ଏବଂ ହେନ୍ତାଳ ବଣ ଏବଂ ଏଗୁଡିକ ପ୍ରଭାବିତ ହୋଇଛି। କଳା କଳା ରଙ୍ଗର ତେଲ, ତାହା ଅଶୋଧିତ ତେଲ ବା କ୍ରୁଡ୍ ଅଏଲ୍ ବୋଲି କୁହାଯାଉଛି। କେହି କେହି ଏହାକୁ ଏଫ୍ ଅଏଲ୍ ବୋଲି କହୁଛନ୍ତି, ଫର୍ନାସ୍ ଅଏଲ୍ ବୋଲି କହୁଛନ୍ତି। ତ ସେ ପ୍ରକୃତରେ ଫର୍ନାସ୍ ଅଏଲ୍ କିମ୍ବା କ୍ରୁଡ୍ ଅଏଲ୍, ତାହା ଆମ ପାଖରେ ସ୍ପଷ୍ଟ ହେଇନି। ଏ ସମ୍ପର୍କରେ ଯେତେବେଳେ ଆମେ ବିଭାଗୀୟ ପାଇପ୍ଲାଇନ୍ ଡିଭିଜନ ଆଇଓସିଏଲ୍ ତାଙ୍କ ଅଧିକାରୀଙ୍କ ସହିତ କଥା ହଉଥିଲୁ, ସେ ଘଟଣାକୁ ସମ୍ପୂର୍ଣ୍ଣ ଅସ୍ୱୀକାର କରିଥିଲେ ଏବଂ ସେ ଓଲଟି ମତେ ପ୍ରଶ୍ନ କରିଥିଲେ, ଏମିତି ହେଇଛି କି, ପାଣି ପ୍ରଦୂଷିତ ହେଇଛି କି, ହେନ୍ତାଳ ବଣ ପ୍ରଦୂଷିତ ହେଇଛି କି, ଅବାନ୍ତର ଯୁକ୍ତି କରିଥିଲେ। କିନ୍ତୁ ସେଠି ଯେତେବେଳେ ଆମେ ପ୍ରଥମେ ପହଞ୍ଚିକି ଭିଜୁଆଲ ନେବା ପାଇଁ ଚେଷ୍ଟା କରିଥିଲୁ, ସେଠି ଯୋଉ ସିକ୍ୟୁରିଟି ଗାର୍ଡ ମାନେ ଥିଲେ ସେମାନେ ଆମକୁ ବାରଣ କରିଥିଲେ, ଆମକୁ ଉଠିବା ଦେଇନଥିଲେ ଭିଜୁଆଲ। ଏବଂ ଦେଖନ୍ତୁ, ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ଯୋଉଠି ପାଇପ୍ଲାଇନ୍ ଯାଇଛି ଅଣ୍ଡରଗ୍ରାଉଣ୍ଡ ପାଇପ୍ଲାଇନ୍, ଯୋଉଠି ତେଲ ଲିକ୍ ହେଇଛି ସେଠି ତରବରିଆ ଭାବେ ବାଲି ପକାଯାଇଛି, ମରାମତି କରାଯିବା ପରେ ବାଲି ପକାଯାଇଛି, ସେଠି ଜାର୍କିନ୍ ପଡିଛି ଏବଂ ସେଠି ସିକ୍ୟୁରିଟି ଗାର୍ଡଙ୍କର କ୍ୟାମ୍ପ ଅଛି। ସେ କ୍ୟାମ୍ପରୁ ମାତ୍ର କେଇ ହାତ ଦୂରର ଘଟଣା ହଉଛି ଏହା। ତେଣୁ ଦିନ ବେଳା ତେଲ ପାଇପ୍ ଲିକ୍ ହଉଛି, ତେଲ ଚୋରି ହଉଥିବା ସନ୍ଦେହ କରାଯାଉଛି, କିନ୍ତୁ ସେଠି ସିକ୍ୟୁରିଟି ଗାର୍ଡ ମାନେ ଡ୍ୟୁଟି କରୁଛନ୍ତି କିନ୍ତୁ ସେମାନେ ଜାଣିପାରୁନାହାନ୍ତି। ଅଥବା ସେଠି ସାମ୍ବାଦିକ ମାନଙ୍କୁ ବାରଣ କରୁଛନ୍ତି ଭିଜୁଆଲ ନା, ଆମ ଅଫିସର ମନା କରିଛନ୍ତି ଭିଜୁଆଲ ନେବା ପାଇଁ। ଏଥିପାଇଁ କି ରମାକାନ୍ତ, ତେଲ ଯେ ଚୋରି ହେଉଛି, ସିକ୍ୟୁରିଟି ଥାଉ ଥାଉ କୋଉଠି ନା କୋଉଠି ଏହା ତାଙ୍କୁ ବ୍ୟାକଫୁଟକୁ ନେଉଛି। ଆଚ୍ଛା, କୁହାଯାଉଛି ଯେ ତେଲର ଏକ ଜାର୍ ମଧ୍ୟ ମିଳିଛି କାଳେ ସେଠି, ତେଲର ଜାର୍ ଦୁଇ ତିନୋଟି ଜାର୍ ମଧ୍ୟ ପଡିଥିବା ଆମେ ଦେଖିଛୁ, ଆମର ଭିଜୁଆଲ ମଧ୍ୟ ନେଇଛୁ। ସେଇ ଯୋଉଠି ପାଇପ୍ଲାଇନ୍ ତେଲ ଯୋଉ ଲିକ୍ ହେଇଛି ସେଠି ଯେତେବେଳେ ଏତେ ପରିମାଣର ତେଲ ଲିକ୍ ହେଇଛି, ପାଖାପାଖି ହେନ୍ତାଳ ବଡ଼ ଯୋଉ ଅଞ୍ଚଳ ଗୁଡିକ ପୁରା କଳା ପଡିଯାଇଛି ଏବଂ ସେ ଯୋଉ ସିକ୍ୟୁରିଟି ଗାର୍ଡ ମାନଙ୍କର କ୍ୟାମ୍ପ ପାଖରୁ ଯେତେବେଳେ ଯାଉଛି ସେଠି ଲୋକ ସନ୍ଦେହ କରୁଛନ୍ତି, ଏଠି କିଛି ମଧୁଚନ୍ଦ୍ରିକା ଚାଲିନି। ତ ଯେହେତୁ ସିକ୍ୟୁରିଟି ଗାର୍ଡଙ୍କ କ୍ୟାମ୍ପ ପାଖରେ ଏଟା ମିଳୁଛି, ସିସିଟିଭି ଲାଗିଛି, ରାସ୍ତା କଡ଼ର ଘଟଣା, ଦିନବେଳା ଲିକ୍ ହଉଛି, ତେଣୁ ଆହା ପଛରେ କୋଉଠି ନା କୋଉଠି ବିଭିନ୍ନ ପ୍ରକାର ସନ୍ଦେହ ଏଠି ଉଙ୍କି ମାରୁଛି ଏବଂ ଆକୁ ଯେତେବେଳେ ସିଧାସଳଖ ଭାବେ ବିଭାଗୀୟ ଅଧିକାରୀ ମଧ୍ୟ ଅସ୍ୱୀକାର କରୁଛନ୍ତି, ଉଲ୍ଟା ପ୍ରଶ୍ନ କରୁଛନ୍ତି, ତେଣୁ ଇଏ ସବୁ କଥାକୁ ନେଇକି ବିଭିନ୍ନ ପ୍ରକାର ପ୍ରଶ୍ନ ଉଠିବା ମଧ୍ୟ ସ୍ୱାଭାବିକ। ଏବଂ ଏଇ ଯୋଉ ଘଟଣା, ତେଲ ଚୋରି ଘଟଣା ପାରାଦୀପର ନୂଆ କଥା ନୁହେଁ, କିନ୍ତୁ ଏତିକି ନୂଆ କଥା ଯେ କିଛି ମାସର ବ୍ୟବଧାନ ପରେ ଏ ଘଟଣା ଘଟିଛି, ଅନେକ ମାସ ବ୍ୟବଧାନ ପରେ ଘଟିଛି ରମାକାନ୍ତ। ଏବଂ ଲିଟର ଲିଟର ତେଲ ଯେ ବୋହି ଯାଇଛି, ମାଟିରେ ମିଶି ଯାଇଛି, ସେଥିରେ ଆଉ ଦୁଇମତ ହେବାର କିଛି ନାହିଁ, କାରଣ ଚିତ୍ର ହିଁ ବୟାନ କରିଦେଉଛି ସବୁକିଛି, ଯାହାକି ସିଧାସଳଖ ଯାଇ ପାଣିରେ ମଧ୍ୟ ପଡୁଛି। ରମାକାନ୍ତ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ।